ଭାଇମାନେ ନମସ୍କାର। ଆଜି ମୁଁ ପୁରା ମୋ ଭିଡ଼ିଓଟା ଓଡ଼ିଆରେ ଅଛି, ପୁରା ଜବରଦସ୍ତ ଭିଡ଼ିଓ ଅଛି, କାହିଁକିନା ଆଜି ଗୋଟେ ପୁରା ମାନେ ଲାଇଭ୍ ମୋ ସହିତ ଫ୍ରଡ଼୍ ହେଉଥିଲା। ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି, ଆପଣ ପୁରା ଜାଣିବେ, ଆପଣ ନିଶ୍ଚିନ୍ତ ଆପଣ ବି ସଜାଗ ହେବେ ଏଇଟା, କାହିଁକିନା ହୁଏତ ଆପଣଙ୍କ ସହିତ ବି ହେଇପାରେ। ହଁ, ମୁଁ ସେଇଟା ଆଜି ଆପଣଙ୍କୁ ଲାଇଭ୍ରେ ଦେଖେଇବି, ଲାଇଭ୍ରେ ଶୁଣେଇବି, ଆପଣ ଦେଖିବେ, ଜାଣିବେ। ତ ଡେରି ନ କରିକି ମୋ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଶୁଣନ୍ତୁ, ସୋ that ଆପଣ ଜାଣିପାରିବେ ଯେ ଫ୍ରଡ଼୍ ଆଜିକାଲି କେମିତି ଆଉ କେତେ ଷ୍ଟାଇଲରେ ହେଉଛି। ଠିକ୍ ଅଛି, ଡେରି ନ କରିକି ଆମେ ଜଲ୍ଦି ଭିଡ଼ିଓକୁ ପଳେଇ ଯିବା। ଓକେ, ଚାଲନ୍ତୁ ଯିବା। ହ୍ୟାଲୋ। ହ୍ୟାଲୋ। ହଁ, କିଏ କହୁଥିଲେ? ସାର୍ ନମସ୍କାର, ମୁଁ ଗ୍ୟାସ୍ ଏଜେନ୍ସିରୁ କହୁଥିଲି। ହଁ, କୁହନ୍ତୁ। ସାର୍, ଆକ୍ଚୁଆଲି ଆମର ଏବେ ଏଇଟା ଆପଣଙ୍କ ପାଇଁ ଗୋଟେ ଭେରିଫିକେସନ କଲ୍। ତ ସାର୍, ଆମର ଯୋଉ ଆପଣ ଯୋଉ ଗ୍ୟାସ୍ ବୁକିଂ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଯୋଉ ଆମର ରିଫଣ୍ଡ ଟା ଯାଏ, ସେଇଟା ଆପଣ ଆମ ଆପଣଙ୍କ ଆକାଉଣ୍ଟରେ ଠିକ ସମୟରେ ପହଞ୍ଚୁଛି ସାର୍? ହଁ, ଠିକ୍ ଟାଇମ୍ରେ ପହଞ୍ଚୁଛି ମୋର। ସାର୍, ସାର୍, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଟିକେ ଦରକାର ଥିଲା ସାର୍। ଆକାଉଣ୍ଟ ଡିଟେଲ୍ସ କ'ଣ ପାଇଁ ଦରକାର ଥିଲା? ସାର୍, ଆକ୍ଚୁଆଲି ଆପଣ ଗ୍ୟାସ୍ ବୁକ୍ କଲା ବେଳେ ଯୋଉ ଆକାଉଣ୍ଟ ନମ୍ବରଟି ଦେଇଥିଲେ, ଆମର ଏବେ ଆକ୍ଚୁଆଲି ଭେରିଫିକେସନ ଚାଲିଛି। ତ ସେଇଥିପାଇଁ ଏଇଟା ଆପଣଙ୍କ ପାଇଁ ଭେରିଫିକେସନ କଲ୍। ତ ସେଇଥିପାଇଁ ସାର୍, କିଛି ଡକୁମେଣ୍ଟସ ଚେକ୍ କରାହଉଥିଲା ଏବେ, ତ ସେଇଥିପାଇଁ ଆପଣଙ୍କୁ ମୁଁ କଲ୍ଟି କରିଥିଲି। ତ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଟିକେ ଦରକାର ଥିଲା ସାର୍। ଆଚ୍ଛା, ନାଇଁ, ମୋର ତ ଆକାଉଣ୍ଟରେ ଠିକ୍ ଠାକ୍ ପଇସା ଆସୁଛି। ପୁଣି କ'ଣ ପାଇଁ ଦରକାର? କିଛି ତ ଆଉ ଦରକାର ମୋତେ ଲାଗୁନି। ହଁ ସାର୍, ମୁଁ ଲାଷ୍ଟ ମାସ ବୁଝୁଛି ମୋର ଆପଣଙ୍କ ଆସିଥିଲା କଥା। ପୁରା। ହଁ ସାର୍, ମୁଁ ବୁଝିପାରୁଛି ଆପଣ ଯୋଉ କଥା କହୁଛନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ଏଇଟା ସାର୍ ଆପଣଙ୍କର ଭେରିଫିକେସନ କଲ୍, ଜଷ୍ଟ ଖାଲି ଇନଫର୍ମେସନ, ଆମର ଡକୁମେଣ୍ଟସ ଟିକେ ଚେକ୍ କରିବାର ଥିଲା, ତ ସେଇଥିପାଇଁ। ଆଚ୍ଛା, ଗ୍ୟାସ୍ ବାଲା ବି ଆଜିକାଲି ବ୍ୟାଙ୍କ ଭଳିଆ ପୁରା ଡକୁମେଣ୍ଟେସନ୍ ଚେକ୍ କଲେଣି, ଫାଇନାନ୍ସ ଭଳିଆ। ହଉ, ଠିକ୍ ଅଛି, ଲେଖ, କହୁଛି। ଆଜ୍ଞା ସାର୍। 3510 0207 0809 10। ସାର୍, ସାର୍, ଆଉ ଥରେ ଟିକେ କହିବେ? 3510। 0213 16 17 1 8 2 2। ଏ ଠିକ୍ ଅଛି? ଆଜ୍ଞା ସାର୍। ଓକେ, ରଖୁଛି ତାହେଲେ। ସାର୍, ସାର୍, ଆଉ ଗୋଟେ ସାର୍, ଆଉ ଟିକେ କିଛି ଇନଫର୍ମେସନ ଆପଣଙ୍କଠୁ ଜାଣିବାର ଥିଲା। ଆଉ ପୁଣି କ'ଣ ଇନଫର୍ମେସନ୍ ଜାଣିବାର ଥିଲା? ସାର୍, ଆଉ ଗୋଟେ ଇନଫର୍ମେସନ ଜାଣିବାର ଥିଲା। ଆପଣଙ୍କର ଏଟିଏମ୍ କାର୍ଡର ନମ୍ବରଟା ସାର୍ ଟିକେ ଦରକାର ଥିଲା। କ'ଣ, ଏଟିଏମ୍ କାର୍ଡ଼ ନମ୍ବର କ'ଣ ପାଇଁ ଦରକାର? ସାର୍, ଆପଣ ରାଗି ଯାଉଛନ୍ତି କଣ ପାଇଁ? ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଏଇଟା ଭେରିଫିକେସନ କଲ୍ ସାର୍। ଉପରୁ ବଟ୍ ସାର୍ ଏଠି ଅର୍ଡର ଆସିଛି ଆପଣଙ୍କର ଯୋଉଟା କି ଆପଣଙ୍କର ଶୁଣନ୍ତୁ, ଗ୍ୟାସ୍ର ପଇସା ରିଫଣ୍ଡ ଆସୁଛି, ଠିକ୍ ଅଛି, ମୋର ଆସୁଛି। ମୋର ଆକାଉଣ୍ଟ ଦରବା ଦରକାର ନାହିଁ। ଫିର୍ ବି ଆପଣ କହିବେ, ମୁଁ ଆକାଉଣ୍ଟ ନମ୍ବର ଦେଲି, ପୁଣି ଏଟିଏମ୍ କାର୍ଡ଼ କ'ଣ ପାଇଁ ଦେବି ଆପଣଙ୍କୁ? ସାର୍, ଆପଣ ରାଗି ଯାଉଛନ୍ତି କଣ ପାଇଁ? କଥାଟା ବୁଝୁନାହାନ୍ତି କଣ ପାଇଁ ସାର୍? କମ୍ପାନୀ ତରଫରୁ ଏ କଲ୍ଟି ସାର୍ ଆପଣଙ୍କୁ ଯାଇଛି। ଓ ଆଚ୍ଛା, କମ୍ପାନୀ ତରଫରୁ। ହଉ। ଆଜ୍ଞା। ହଉ, ଠିକ୍ ଅଛି। କ'ଣ କ'ଣ ଦେବି? ଏଟିଏମ୍ କାର୍ଡ଼ ନମ୍ବର ଦେବି ତ? ଆଜ୍ଞା ସାର୍। ହଉ, 7707। 7707। 27। 77। 17। 6969। ଆଜ୍ଞା ସାର୍। ସାର୍, ହ୍ୟାଲୋ। ହଁ, କୁହନ୍ତୁ, ହେଇଗଲା ତ? ନାଇଁ ସାର୍, ଆଉ ଗୋଟେ ଜିନିଷ ସାର୍। ଆପଣଙ୍କ ଏଟିଏମ୍ କାର୍ଡ ପଛପଟେ ଯୋଉ ଥ୍ରୀ ଡିଜିଟ ର ନମ୍ବର ଅଛି, ସେଇଟା ସାର୍ ଟିକେ ଦରକାର ଥିଲା ସାର୍। ଆରେ, ତୁମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର, ଏଟିଏମ୍ କାର୍ଡ଼ ନମ୍ବର ଦରକାର, ଏଟିଏମ୍ କାର୍ଡ଼ ପଛପଟେ ସିଭିଭି ନମ୍ବର ବି ଦରକାର? ଆଜ୍ଞା ସାର୍। ସେଇଟା କ'ଣ ଦରକାର? ସେଇଟା ତ ଦରକାର ନାହିଁ, ମୋତେ ଲାଗୁନି କୌଣସି କାରଣ ଲାଗି ଦରକାର। ସାର୍, ଆପଣ ଯୋଉ କଥାଟି କହୁଛନ୍ତି ସେଇଟା ଠିକ କହୁଛନ୍ତି, ଦରକାର ନାହିଁ ସାର୍। ଏଇଟା ଜଷ୍ଟ ଖାଲି ଦେଖନ୍ତୁ, ସେଇଟା କଷ୍ଟମରର ଗୋଟେ କନଫିଡେନ୍ସିଆଲ ନମ୍ବର। ସେଇଟା କେବଳ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏସବୁ ବିଷୟ ବେଳେ ଦରକାର। ସେଇଟା ତ ଆପଣଙ୍କୁ କାହିଁକି ମୁଁ ସେୟାର କରିବି? ସାର୍, ଯୋଉଟା ସାର୍ ମତେ ଉପରେ ଅର୍ଡର ଅଛି ସାର୍, ମୁଁ ସେଇଟା ହିଁ, ସେଇ କାମ ହିଁ ସାର୍ କରୁଛି। ଆଚ୍ଛା, ଆପଣଙ୍କ ଆପଣ ମତେ କମ୍ପାନୀ କହିଛି କହିଥିଲେ କଷ୍ଟମରର ସେ କାର୍ଡ଼, ଏଟିଏମ୍ କାର୍ଡ଼ ପଛପଟେ ଯେଉଁ ନମ୍ବର ଅଛି, ସେଇଟା ମାଗିବାକୁ କହିଛି? ଆଜ୍ଞା ସାର୍। ଆଚ୍ଛା ଆଚ୍ଛା, ହଉ ଲେଖନ୍ତୁ। ଜିରୋ ଆଜ୍ଞା। Four four. 044। ହଁ। Right sir, 044। ହଁ। ସାର୍। ଏବେ ହେଇଗଲା? ସାର୍, ଆପଣଙ୍କ ନମ୍ବରକୁ ଗୋଟେ ଓଟିପି ଯାଇଥିବ ସାର୍, ଟିକେ ଦେଖନ୍ତୁ। ଓ ଆଚ୍ଛା, ଠିକ୍ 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 ଠିକ୍, ଏବେ ଜାଣିଲି। ହଁ, ଆପଣ ଠିକ୍ କହୁଛନ୍ତି, ଓଟିପି ଆସିଛି। ସାର୍, ଲେଖନ୍ତୁ। ନମ୍ବରଟି କହିବେ? 0521। ନାଇଁ ସାର୍, ଆପଣ ଟିକେ ଭଲସେ ଦେଖନ୍ତୁ ସାର୍। ହଁ, ଏଇଟା ତ ଆସିଲା ଏବେ। ସାର୍, ଦେଖନ୍ତୁ, ମୁଁ ଆଉ ଗୋଟେ ଓଟିପି ସେଣ୍ଡ କରିଛି, ସେଇଟା କୁହନ୍ତୁ। ଏବେ ଓଟିପି ଆସିନି କିଛି। ରୁହନ୍ତୁ ସାର୍, ମୁଁ ଆଉଥରେ ପଠଉଛି। ସାର୍, ଆଉ ଥରେ ଚେକ୍ କରିବେ, ଆପଣଙ୍କ ନମ୍ବରରେ ଆଉ ଗୋଟେ ନମ୍ବର ଯାଇଛି। ହଁ, ଏବେ ଆସିଲା, 0557। 0557? ହଁ। ଆଜ୍ଞା। ହେଇଗଲା? ଆଜ୍ଞା ସାର୍। ଆପଣଙ୍କର ହେଇଗଲା ତ? ହଁ, ହ୍ୟାଲୋ, ହେଇଗଲା ଆପଣଙ୍କର ତ? ସାର୍, ଆପଣ ବୋଧେ ଭୁଲ ଓଟିପି କହୁଛନ୍ତି। ଆପଣ ଟିକେ ଭଲସେ ଦେଖନ୍ତୁ ସାର୍। ନାଇଁ, ମୋତେ ତ ଏଇ ଓଟିପି ଆସିଲା। ନାଇଁ ସାର୍, ଆପଣ ଟିକେ ଭଲସେ ଦେଖନ୍ତୁ, ଭୁଲ କହୁଛନ୍ତି ସାର୍। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପଚାରିବି ମ୍ୟାଡ଼ାମ୍ ଆପଣଙ୍କୁ? ଆଜ୍ଞା। ଆପଣ କ'ଣ ଭାବୁଛନ୍ତି କିଓ? ଆଁ? ଆପଣ ସାର୍, ଆପଣ କ'ଣ ଏମିତି କଣ ଭାବୁଛନ୍ତି? କହୁଛନ୍ତି? ଆପଣ ଗୋଟେ ମୋତେ ଫୋନ୍ କଲେ, ଗ୍ୟାସ୍ ଏଜେନ୍ସିରୁ କହୁଛି। ଆଜ୍ଞା। ଆପଣଙ୍କର ରିଫଣ୍ଡ ଆସୁଛି କି ନାହିଁ, ମୁଁ ଆରମ୍ଭରୁ କହୁଛି, ମୋର ରିଫଣ୍ଡ ଠିକ୍ ଠାକ୍ ଆସୁଛି। ତାପରେ ଆଜ୍ଞା। ଆପଣ କହୁଛନ୍ତି ଆକାଉଣ୍ଟ ନମ୍ବର ଦିଅନ୍ତୁ। ହଁ। ଆଜ୍ଞା। ଠିକ୍ ଅଛି, ଆକାଉଣ୍ଟ ନମ୍ବର ଆପଣ ନେଇନେଲେ, କିଛି ଅସୁବିଧା ନାହିଁ। ଏଟିଏମ୍ କାର୍ଡ଼, ତା ସହିତ ସିଭିଭି, ଓଟିପି, ଆପଣ କ'ଣ ଭାବୁଛନ୍ତି ମୁଁ ଏଡ଼େ ମୂର୍ଖ? ଆଁ? ସାର୍, ଆପଣ ଏମିତି କଣ ଆପଣଙ୍କ କହୁଛନ୍ତି ସାର୍? ନମ୍ବର ଏବେ ମୁଁ ସାଇବର କ୍ରାଇମରେ ଦେବି। ହାଁ, ଆପଣଙ୍କର କ'ଣ ଦରକାର ମୋ ଓଟିପି ନେବା? କ'ଣ ଦରକାର ଆପଣଙ୍କର ମୋ ସିଭିଭି ନେବା? ସାର୍, ଆପଣ ଏମିତି କଣ ପାଇଁ କହୁଛନ୍ତି? ଏମିତି କହିବିନି? ଆପଣ ଦେଖିବେ। ଆପଣ କ'ଣ ପାଇଁ ଓଟିପି ଆଉ ସିଭିଭି ନମ୍ବର ମାଗୁଛନ୍ତି? ଏଟିଏମ୍ କାର୍ଡ଼ ନମ୍ବର କ'ଣ ଦରକାର ଆମର ଗ୍ୟାସ୍ର ରିଫଣ୍ଡ ପେମେଣ୍ଟରେ? ସାର୍, ଆପଣ ଆମକୁ ମୋତେ କ'ଣ ଯାହା ମୂର୍ଖ ଭାବୁଛନ୍ତି? ଆଁ? ଶୁଣନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କୁ ଆପଣ କହୁଛି, ଭଦ୍ର ହିସାବରେ ବ୍ୟବହାର କରୁଛି, ବୁଝିପାରିଲେ? ଫ୍ରଡ଼ର ଗୁରୁ ତମେ, ହେଲା? ତମମାନଙ୍କୁ ମୁଁ ଚିହ୍ନିଛି, ମୁଁ ଏତେ ମୂର୍ଖ ଲୋକ ନୁହଁ, ହେଲା? ତୁମମାନେ ଯେଉଁ ସିଷ୍ଟମ୍ ଚଲେଇଛ, ହେଲା, ମୋ ସହିତ ସେଇଟା ହେବନି, ହେଲା? ବୁଝିଲ? ହ୍ୟାଲୋ? ଆଜ୍ଞା। ଚୁପ୍। କୁହନ୍ତୁ ସାର୍। କ'ଣ ପାଇଁ ଏସବୁ ସିଷ୍ଟମ୍ ଚଲେଇଛ? କେଉଁଠୁ କହୁଛ ତମେ? ହାଁ? ସାର୍, ଆପଣ ଏମିତି କଣ ପାଇଁ କହୁଛନ୍ତି, ମୁଁ ବି ବୁଝିପାରୁନି। ଆରେ, ଏମିତି କ'ଣ? ଓଟିପି କ'ଣ ପାଇଁ ତମେ ମାଗୁଛ? ଓଟିପି ସାର୍, ମୋର ଶୁଣ ଭୁଲ କହିଲି, ଠିକ୍ କହିଲି, ତମର କ'ଣ ଦରକାର? ତମେ କ'ଣ ଭାବୁଛ, ମୁଁ ଜାଣିପାରୁନି କିଛି? ମୁଁ କ'ଣ ଛୋଟ ପିଲା? ହାଁ? ହ୍ୟାଲୋ? ହଁ ସାର୍, କୁହନ୍ତୁ। ଶୁଣନ୍ତୁ, ଆପଣଙ୍କର ଆପଣ ଆଉ କହିବାକୁ ଇଚ୍ଛା ନାହିଁ, ତୁ ତା କହିବାକୁ ଇଚ୍ଛା ହେଉଛି। ଶୁଣୁ, ତୁ ବହୁତ ନାଟକ କଲୁଣି, ହେଲା? ତୁ ବହୁତ ନାଟକ ହଉ। କଲୁଣି। ତୋର ଯେଉଁ ଯେତେକ ଇଏ, ମୁଁ ସବୁ ଜାଣି ସାରିଲିଣି, ହେଲା? ହଉ। ଏଟିଏମ୍ ହଉ। କାର୍ଡ଼ ନମ୍ବର ମାଗିବୁ, ପିନ୍ ମାଗିବୁ, ଓଟିପି ମାଗିବୁ, ଆମେ କ'ଣ ମୂର୍ଖ? ଆଉ ହଉ। କାହାକୁ ହଉ। ଠକିବୁ, ହେଲା? ହଉ ହଉ ହଉ, ଠିକ ଅଛି, ରଖ ରଖ, ଜାଣିଦେଲା ରଖେ ରେ। ହଁ ହଁ, ଏବେ ଔକାତକୁ ପଳେଇ ଆଇଲୁ ନୁହଁ? ହ୍ୟାଲୋ, ଏବେ ଔକାତକୁ ପଳେଇ ଆଇଲୁ। ରଖ ରଖ ରଖ। କ'ଣ ରଖ କ'ଣ? ଜାଣିଦେ, ରଖ। ଜାଣିଦେଲୁ କ'ଣ? ଶଳା ହାରାମି। ଭାଇମାନେ, ଦେଖିଲେ ତ, ଏବେ ଫ୍ରଡ଼ରୁ ହେବାରୁ ମୁଁ ବଞ୍ଚିଗଲି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ତ, ଆପଣମାନଙ୍କୁ ଏମିତି କୌଣସି ଜାଗାରୁ ଯେବେ ବି ଅନନୋନ୍ ନମ୍ବରରୁ କଲ୍ ଆସେ, କେହି ବି ଅନନୋନ୍ ହୁଅନ୍ତୁ କି ନୋଇଙ୍ଗ ହୁଅନ୍ତୁ, ଆପଣଙ୍କୁ କେହି ବି ଯଦି ଆପଣଙ୍କର ଆକାଉଣ୍ଟ ମାଗିଲା, it's okay, account ଦେଇଦେଲେ ଚଳିବ। But ATM card number, CVV number, pin number, OTP କେହି ବି ମାଗିଲା, ଆପଣ ଜାଣିବେ ଯେ ଏଇଟା ଫ୍ରଡ଼୍। କୌଣସି ବ୍ୟାଙ୍କ, କୌଣସି ଏଜେନ୍ସି, କୌଣସି ଜାଗାରେ କେହି ଆପଣଙ୍କୁ ମାଗିବେ ନାହିଁ। କାହିଁକି ନା ଏଇଟା CVV, ATM number, pin number, OTP, ଏଇଟା ଆପଣଙ୍କର ଏଇଟା ପର୍ସନାଲ୍ ନମ୍ବର। ଆପଣଙ୍କୁ ଏଇଟା କାହାକୁ ବି କେବେ ସେୟାର କରିବେନି। ଇଭେନ୍ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କର କାହା କୌଣସି ମାନେ ରିଲେଟିଭ୍, କୌଣସି ଲୋକକୁ ସେୟାର କରିବେନି। କାହିଁକି ଏଇଟା ବହୁତ କନଫିଡେନ୍ସିଆଲ୍। ଆଜିକାଲି ଯେଉଁ ପ୍ରକାର ଫ୍ରଡ଼୍ ହେଉଛି, ଆପଣଙ୍କ ଆଖିରେ ଆପଣ ଦେଖିଲେ। ମୁଁ ଗୋଟେ ମାନେ ହଠାତ୍ ରେକର୍ଡ଼ିଂ କରିବାରୁ ଏଇଟା ପାଇଲି, ତ ଆପଣ ଦେଖିଲେ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, କୌଣସି ଲୋକକୁ ଆପଣଙ୍କର ATM number, CVV number, pin number, OTP totally share କରିବେନି। କେବେ ବି ସେୟାର କରିବେନି। ସେ ଆପଣଙ୍କର ଯେତେ ରିଲେଟିଭ୍ ହଉ, ଯେତେ କ୍ଲୋଜ୍ ଫ୍ରେଣ୍ଡ ହଉ କି ଯେକୌଣସି ବ୍ୟାଙ୍କରୁ। ବ୍ୟାଙ୍କ ଆପଣଙ୍କୁ କେବେ ବି ଫୋନ୍ କରନି। କୌଣସି ଠିକ୍ ସଂସ୍ଥା ଆପଣଙ୍କୁ କେବେ ବି ଫୋନ୍ କରିବନି କୌଣସି ATM number, pin number, CVV number କି OTP ଲାଗି। କୌଣସି ଠିକ୍ ସଂସ୍ଥା ଫୋନ୍ କରିବନି, କେବେ ବି କରିବନି। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏଇଭଳିଆ ଫ୍ରଡ଼୍ରୁ ବଞ୍ଚି ରୁହନ୍ତୁ। ଠିକ୍ ଅଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବଟନ୍ ଦବାଇ ଦେବେ, ସୋ that ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ରହୁଛି। ଜୟ ଜଗନ୍ନାଥ। ନମସ୍କାର। Thank you.